ମା ମଙ୍ଗଳା ଆଷ୍ଟ୍ର ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚମ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଯଶ କୀର୍ତ୍ତିଶ ଲକ୍ଷ୍ମୀଶ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ର ନିୟମାଗୃହମ୍ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ପ୍ରଥମ ଆଜିର ପଞ୍ଚମ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଅପ୍ରେଲ ମାସ 11 ତାରିଖ ବାର ହେଉଛି ଶୁକ୍ରବାର। ଓଡ଼ିଆ ମତରେ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ରାତ୍ର 3 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଏବଂ କନ୍ୟାଚନ୍ଦ୍ର 60 ଦଣ୍ଡ ଅହରାତ୍ର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଦିନ 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ବିଛା ଧନୁ ଓ ମୀନ ରାଶିରେ ଘାତବାର ଅର୍ଥ ବିଛା ରାଶିର ବ୍ୟକ୍ତିବିଶେଷମାନେ, ଧନୁ ରାଶିର ବ୍ୟକ୍ତିବିଶେଷମାନେ ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ବିଛା ଧନୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜିର ରାମକାଳ ସମୟ ଦିବା 10:14 ଦିବା 11:47 ପର୍ଯ୍ୟନ୍ତ ଏବଂ ଆଜି ଚତୁର୍ଦ୍ଦଶୀର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତବେଳା ବିଷୟ। ମହେନ୍ଦ୍ରବେଳା ବିଷୟ ରାତ୍ର 12:56 ଗତେ ରାତ୍ର 3:15 ମଧ୍ୟରେ ମହେନ୍ଦ୍ରବେଳା ସମୟ। ଜାଣିବା ଆଜିର ନୂଆ ଜିନିଷ ଗୋଟେ ନୂଆ ଟିପ୍ସ। ଦାରିଦ୍ର୍ୟ ଯୋଗ କାହିଁକି ହୁଏ? କୁଣ୍ଡଳୀରେ କେଉଁ ଗ୍ରହ କେଉଁଠି ଅବସ୍ଥାପନ କଲେ ଦାରିଦ୍ର୍ୟ ଯୋଗ ହୁଏ? ଆସନ୍ତୁ ବିଚାର କରିବା। ଯଦି କୁଣ୍ଡଳୀରେ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ 6 ନମ୍ବର ହାଉସ୍, 8 ନମ୍ବର ହାଉସ୍ ଏବଂ 12 ନମ୍ବର ହାଉସ୍, ଷଷ୍ଠ ଘରୁ ରୋଗ ଏବଂ ଋଣ ବିଚାର କରାଯାଏ, ଅଷ୍ଟମ ଘରୁ ନିଧନ ଏବଂ ମାରକ ବିଚାର କରାଯାଏ, ଦ୍ୱାଦଶ ଘରୁ ମଧ୍ୟ ବ୍ୟୟ ବିଚାର କରାଯାଏ, ପରିବାର ମଧ୍ୟ ବିଚାର କରାଯାଏ। ଯଦି ଏ ତିନିଟା ଘରେ ଆୟାଧିପତି ଗ୍ରହ, ଆୟ ସ୍ଥାନ କୋଉଠି ବିଚାର କରାଯାଏ? 11 ନମ୍ବର ଘର। 11 ନମ୍ବର ଘରର ଯେଉଁ ରାଶି ସେ ଘରର ଅଧିପତି ଯେଉଁ ଗ୍ରହ ହୋଇଥିବ, 9ଟା ଗ୍ରହ ଭିତରୁ ଯେଉଁ ଗ୍ରହ ହୋଇଥିବ, ଯଦି ସେ ଗ୍ରହ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଘରେ ଥିବ ତାହେଲେ ଅପବ୍ୟୟ ହେବ, ଅର୍ଥ ରୋଜଗାର ହାନି, ଧନ ହାନି, ଆମଦାନୀ କ୍ଷୀଣ ଏଗୁଡ଼ା ସବୁ ହେବ। ପରିବାର ଭରଣ ପୋଷଣ କରିବାକୁ ମଧ୍ୟ ବହୁତ କଷ୍ଟକର ହେବ। ଯଦି ଏକାଦଶ ଅଧିପତି 11 ନମ୍ବର ଘରର କୁଣ୍ଡଳୀର ଲଗ୍ନ ଠାରୁ 11 ନମ୍ବର ଘରର ଅଧିପତି ଯେଉଁ ଗ୍ରହ ହୋଇଥିବ, ସେ ଗ୍ରହ ଯଦି 6 ନମ୍ବର ଘରେ, 8 ନମ୍ବର ଘରେ ଏବଂ 12 ନମ୍ବର ଘରେ ଅବସ୍ଥାପନ କରିଥାଏ ତାହେଲେ ସେ ଲୋକକୁ ଏ ଯୋଗ ଲାଗି ରୁହେ, ଦରିଦ୍ର ଯୋଗ। ଜାଣିବା ତାପରେ ସମସ୍ତ ରାଶିର ଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନୂତନ ବ୍ୟବସାୟ ଆପଣ ଆଜି ଆରମ୍ଭ କରିପାରନ୍ତି। ଯଦି ଆରମ୍ଭ କରୁଛନ୍ତି ମଧ୍ୟ ଆଜି ଆପଣଙ୍କର ବହୁତ ଲାଭବାନ ହେବ। ଯଦି ନୂତନ କାର୍ଯ୍ୟ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି ତାହେଲେ ଆଜି ଆରମ୍ଭ କରନ୍ତୁ। କର୍ମକ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ, ଯାହାଫଳରେ କି ଆପଣଙ୍କ ମନରେ ଆନନ୍ଦ ସୃଷ୍ଟି ହେବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ, ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ଆଜି ଆସିବ। ଶାରୀରିକ ଅସୁସ୍ଥତା ପୂର୍ବ ଅପେକ୍ଷା ଟିକେ କମିବ, ଦୂର ହେବ ଶାରୀରିକ ଅସୁସ୍ଥତା। ମହିଳାମାନେ ପାରିବାରିକ ସୁଖରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉଚ୍ଚସ୍ଥ ଅଧିକାରୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ, ଯାହାଫଳରେ କି ଆପଣଙ୍କୁ ସଫଳତା ମିଳିବ। କୌଣସି କାର୍ଯ୍ୟରେ ହଠାତ୍ କିଛି ବାଧା ସୃଷ୍ଟି ହୋଇପାରେ, କିନ୍ତୁ ସେ କାର୍ଯ୍ୟ ସଫଳତା ମଧ୍ୟ ନିଶ୍ଚିତ ମିଳିବ, କିନ୍ତୁ ଡେରିରେ ମିଳିବ। ବ୍ୟବସାୟରେ ଆପଣ ଆଜି ଲାଭ ସାମାନ୍ୟ ରହିବ, କିନ୍ତୁ ମନରେ ଶାନ୍ତି ରହିବ। ମାନସିକ ଅଶାନ୍ତି ଦୂର ହେବ। ପୂର୍ବରୁ ଥିବା ସମସ୍ୟା ମଧ୍ୟ କିଛି ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, କିନ୍ତୁ ପରିବାର ଟିକେ ସାଧାରଣ ଅଶାନ୍ତି ରହିବ।
ବାଦ ବିବାଦଠୁ ଆଜି ଦୂରେଇ ରହିବେ। ତାପରେ ଜାଣିବା ମହିଳାମାନେ ଧର୍ମପ୍ରାଣ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ଅଛି। ସାମାଜିକ ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ନିବେଶ କରିବେ, ମନ ବଢ଼ାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କିନ୍ତୁ ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଦୂରଯାତ୍ରା କଲେ ଗାଡ଼ି ଯଦି ନେଇକି ଯାଉଛନ୍ତି ଯଦି ଯାନ୍ତ୍ରିକ ତ୍ରୁଟି ଘଟିବ ଟିକେ ସତର୍କ ରହିବେ। ଅପରାହ୍ନରେ ମଧ୍ୟ ଟିକେ ବାଦ ବିବାଦକୁ ଦୂରେଇ ରହିବେ। କଥାବାର୍ତ୍ତା କଲାବେଳେ ବାକ୍ସମତା ରକ୍ଷା କରିବେ, ନଚେତ୍ କିଛି ବାଦ ବିବାଦରେ ଆପଣ ସମ୍ମୁଖୀନ ହୋଇପାରନ୍ତି। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ଦ୍ରବ୍ୟ ଲାଭର ଯୋଗ ଆଜି ଅଛି। ନୂଆ ଦ୍ରବ୍ୟ, ନୂଆ ଜିନିଷ ଭିତରେ ଆପଣ ପ୍ରୟୋଗ କରିପାରନ୍ତି। ଅର୍ଥ ଲାଭ ମଧ୍ୟ ହେବ। ବ୍ୟବସାୟରେ ଆଜି ଲାଭବାନ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ମିଳିବ। ଯଦି ମାଲି ମକଦ୍ଦମାରେ ପୂର୍ବରୁ କିଛି ସମସ୍ୟା ଥାଏ ଆଜି ମଧ୍ୟ ସଫଳତାପୂର୍ବକ ଆପଣଙ୍କର ସମସ୍ୟା ସମାଧାନ ହେବ। କିଛି ପଜିଟିଭ୍ ଆପଣଙ୍କୁ ଆଜି ନ୍ୟୁଜ୍ ମିଳିବ। ମାଲି ମକଦ୍ଦମା ଯଦି କିଛି ଥାଏ ନୂତନ ଦ୍ରବ୍ୟ ଲାଭର ଆଜି ଯୋଗ ଅଛି। କିଛି ଦ୍ରବ୍ୟ ମଧ୍ୟ କିଣିପାରନ୍ତି। କିନ୍ତୁ ଉଦର ଜନିତ ବେମାରୀ କିଛି ସୃଷ୍ଟି ହୋଇପାରେ, ପେଟ ରୋଗ। ତେଣୁ ଖାଦ୍ୟପେୟ ଯାହା ଖାଉଛନ୍ତି ସମୟରେ ଖାଆନ୍ତୁ, ଠିକ୍ ଖାଦ୍ୟ ଗ୍ରହଣ କରନ୍ତୁ। କିଛି ଗ୍ୟାସ୍ ସମସ୍ୟା ମଧ୍ୟ ହୋଇପାରେ, ଉଦର ଜନିତ ରୋଗ କିଛି ସୃଷ୍ଟି ହୋଇପାରେ। ତେଣୁ ଟିକେ ସତର୍କ ରହିବେ। ସନ୍ତାନଙ୍କ ପାଇଁ ଟିକେ ଚିନ୍ତା ଆଜି ଲାଗି ରହିବ। ସନ୍ତାନମାନଙ୍କ କଥାରେ କିଛି ଚିନ୍ତିତ ଆପଣ ହୋଇପାରନ୍ତି। ମହିଳାମାନେ ସୁଖରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତାପୂର୍ବକ ଲାଭ କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆପଣ ଆଜି ସଫଳତା ଲାଭ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଟିକେ ବାଧାବିଘ୍ନ ଆପଣଙ୍କର ଦେଖା ଦେଇପାରେ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି କିଛି ହଇରାଣ କରିବେ, ଯାହାଫଳରେ କି ମାନସିକ ଚିନ୍ତା ଟିକେ ଆପଣଙ୍କର ଲାଗି ରହିବ। କୌଣସି ସମସ୍ୟାରେ ମଧ୍ୟ ଆପଣ ଆଜି ପଡ଼ିଯାଇପାରନ୍ତି। ହଠାତ୍ କିନା କୌଣସି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, ଯାହାଫଳରେ କି ଆପଣ ଆଜି ହଡ଼ବଡ଼ ହେବେ। କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ଯାହା ହେବ ଭଲ ହେବ। ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତି ସୃଷ୍ଟି ହେବ। ଧୈର୍ଯ୍ୟ ଯୋଗୁଁ ସମସ୍ତ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ, କିନ୍ତୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମହିଳାମାନେ ଧର୍ମପରାୟଣ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ଶତ୍ରୁମାନେ ଆଜି ପରାଜିତ ହେବେ। ପୂର୍ବରୁ ଯେଉଁ ସମସ୍ୟା ଆପଣଙ୍କର ଥିଲା ସେ ସମସ୍ୟା ଉପରେ ଆପଣ ଆଜି ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ଯେଉଁ କାର୍ଯ୍ୟରେ ହାତ ମାରିବେ ଭାବିଚିନ୍ତି କାର୍ଯ୍ୟ କରିବେ, ନିଶ୍ଚିନ୍ତ ଆପଣଙ୍କର ସଫଳତା ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବେ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ବ୍ୟବସାୟରେ କିଛି ବିବାଦ ଦେଖାଦେଇପାରେ। ଆପଣ ଆଜି ଟିକେ ସତର୍କ ରହିବେ ଯଦି ବ୍ୟବସାୟ କରୁଛନ୍ତି। ହଠାତ୍ କିଛି କଥାବାର୍ତ୍ତାରେ ଆପଣଙ୍କର ମଧ୍ୟ ସମସ୍ୟା ଆସିପାରେ। ତେଣୁ ଯାହାକୁ ଯେଉଁଟା କହିବେ ଭାବିଚିନ୍ତି କହିବେ। ହଠାତ୍ କିନା କିଛି ବିବାଦ ସୃଷ୍ଟି ହେବ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ, କିନ୍ତୁ ଆପଣ ବାଦ ବିବାଦ ଠାରୁ ଦୂରେଇ ରହିବେ। ଆବଶ୍ୟକ ଜିନିଷ କିଣିବା ପାଇଁ ହଠାତ୍ କିଛି କ୍ରୟ କରିବା ପାଇଁ ବଜାରକୁ ମଧ୍ୟ ଆଜି ଯାଇପାରେ। ଶରୀର ଉପରେ ଟିକେ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ଆଜି ଟିକେ ବୃଦ୍ଧି ହେବ। ଗୃହରେ ଟିକେ ଅଶାନ୍ତି ଦେଖାଦେଇପାରେ। ନୂତନ ବନ୍ଧୁମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି ଆଜି କାର୍ଯ୍ୟ କରିବେ।
କାହା କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ମହିଳାମାନଙ୍କର କିଛି ଆଘାତ ଘଟିପାରେ ପାଦ ଉପରେ, ତେଣୁ ଟିକେ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ, ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ତାପରେ ଜାଣିବା ଇଚ୍ଛା ରାଶି। ଇଚ୍ଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ ଘଟିବ। ନୂତନ ଯୋଜନାରେ ଆପଣ ଆଜି ସଫଳତା ଲାଭ କରିବେ। କଠିନ ପରିଶ୍ରମ ଦ୍ୱାରା ଅଟକି ଯାଇଥିବା କାର୍ଯ୍ୟ ସେ କ୍ଷେତ୍ରରେ ମଧ୍ୟ ଆପଣ କାର୍ଯ୍ୟଟି ସମ୍ପୂର୍ଣ୍ଣ ଆଜି ହୋଇପାରିବେ। କିନ୍ତୁ ଆପଣଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ପରିଶ୍ରମ ଶରୀର ଦେଖି ପରିଶ୍ରମ କରନ୍ତୁ, ନହେଲେ ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହେବ। ଯେତିକି ଆବଶ୍ୟକ ସେତିକି ପରିଶ୍ରମ କରନ୍ତୁ ଏବଂ କାର୍ଯ୍ୟ ଅର୍ଥ କିଛି ଲାଭ ହେବ ଏବଂ କିଛି ମଧ୍ୟ ବ୍ୟୟ ମଧ୍ୟ ହେବ। ଲାଭ କ୍ଷତି ପ୍ରାୟ ଆଜି ସମାନ ରହିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନଙ୍କ କଥାରେ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଯାହା ହେବ ଭଲ ଲାଗିବ। ମହିଳାମାନେ ଖୁସିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ ଘଟିବ। ଅଟକି ଯାଇଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ଯେଉଁଥିରେ ଅସୁବିଧା ଆପଣଙ୍କର ହେଉଥିଲା, ଚେଷ୍ଟା କରି ବିଫଳ ହେଉଥିଲେ ମଧ୍ୟ ସେହି କାର୍ଯ୍ୟରେ ଆଜି ଚେଷ୍ଟା କରନ୍ତୁ, କିଛି ନା କିଛି ଆପଣ ବିଜୟ ଲାଭ କରିବେ। ଆର୍ଥିକ ସ୍ଥିତି ପ୍ରାୟତଃ ସାଧାରଣ ରହିବ। ପୂର୍ବରୁ ଯାହା ଥିଲା ଆଜି ସେହା ମଧ୍ୟ ରହିବ। ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ବହୁ ମୂଲ୍ୟବାନ କିଛି ଦ୍ରବ୍ୟ ଆପଣ ମଧ୍ୟ ଆଜି କ୍ରୟ କରିପାରନ୍ତି, କିଣିପାରନ୍ତି ଏବଂ ଭ୍ରମଣର ସୁଯୋଗ ମଧ୍ୟ ଆଜି ଆସିପାରେ। କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ପାଇବ। ଶରୀର ପାଇଁ ଆଜି ଟିକେ ଯତ୍ନବାନ ହୁଅନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଅଛି। ଜଗି ରଖି ଚଳନ୍ତୁ, ଯାହା ବି ଭଲ ବି ହେବ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ ଘଟିବ। ବ୍ୟବସାୟରେ ସାମାନ୍ୟ ଲାଭବାନ ହେବେ। ଆଜି ଆୟ ବ୍ୟୟ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣଙ୍କ କାର୍ଯ୍ୟ ସଫଳତା ହେବ, କିନ୍ତୁ ଆପଣଙ୍କୁ କଷ୍ଟ ଅଧିକା, ପରିଶ୍ରମ ଅଧିକା କରିବାକୁ ପଡ଼ିପାରେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ। ଅର୍ଥ ମଧ୍ୟ ଲାଭ, କିଛି ଅର୍ଥ ମଧ୍ୟ ଅଯଥା ବ୍ୟୟ ମଧ୍ୟ ହେବ। ଯତ୍ନଶୀଳ ହେବା ଆବଶ୍ୟକ ନିହାତି। କୌଣସି ଦ୍ରବ୍ୟ ଆପଣଙ୍କର ଭାଙ୍ଗି ଯାଇପାରେ କିମ୍ବା ହଜି ଯାଇପାରେ, କିମ୍ବା ଘରର ସାମାନ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ କିଛି ମଧ୍ୟ କ୍ଷତି ମଧ୍ୟ ହୋଇପାରେ। ତେଣୁ ସେ କ୍ଷେତ୍ରରେ ମଧ୍ୟ ଅଯଥା ପଇସା ବ୍ୟୟ ହୋଇପାରେ। ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଖୁସିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ଆକସ୍ମିକ କିଛି ନୂତନ ବ୍ୟବସାୟ ଆପଣ ଆଜି ଆରମ୍ଭ କରିପାରନ୍ତି। ପୂର୍ବରୁ ଚିନ୍ତା କରୁଥିଲେ, କରିପାରୁନଥିଲେ, କିନ୍ତୁ ଆଜି ମନ ଭିତରେ ହଠାତ୍ କିନା ଏଭଳି ଯୋଗ ଆସିବ। ଆପଣ ଚେଷ୍ଟା କରିବେ ଯଦି ନୂତନତ୍ୱ କରିବା ପାଇଁ। ଘର କେସ୍ରେ କୌଣସି ଜିନିଷ କିମ୍ବା ନୂତନ ବ୍ୟବସାୟ କୌଣସି କ୍ଷେତ୍ରରେ ମଧ୍ୟ ନୂତନତ୍ୱ କାର୍ଯ୍ୟ ଆଜି କରିବା ପାଇଁ ଆପଣ ଚେଷ୍ଟା କରିବେ। ଭଗବାନଙ୍କ ପାଇଁ ଆଜି ଦୃଢ଼ତା ଭକ୍ତି ଆପଣଙ୍କ ମନରେ ଆସିବ। ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ଲାଭ କରିବେ। କୌଣସି ନୂତନ ଦ୍ରବ୍ୟ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି, କିନ୍ତୁ ଆଜି ଗୋଡ଼ ପ୍ରତି ଆପଣ ସାବଧାନ କରନ୍ତୁ। କୌଣସି ଗୋଡ଼ ଉପରେ କୌଣସି ସମସ୍ୟା ଆପଣଙ୍କର ଆସିପାରେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ପାଇବ। ମାନସିକ ଟେନସନ୍ ମଧ୍ୟ ଦୂର ହେବ ପୂର୍ବ ଅପେକ୍ଷା। ଯଦି ମାଲି ମକଦ୍ଦମାରେ କୌଣସି କାର୍ଯ୍ୟ ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଜୟଲାଭ କରନ୍ତି। କିଛି ପଜିଟିଭ୍ ନ୍ୟୁଜ୍ ଆପଣଙ୍କ ଆସିବ। ନୂତନ ବାହନ, ନୂତନ ଜାଗା ଯଦି କ୍ରୟ କରିବାକୁ ଥାଏ, ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ଦିନଟି ଅଛି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ।
तापर जाना मीन राशि। मीन राशि व्यक्ति विशेष आज दिन परिवार कठिन कर्म क्षेत्र में आज पदोन्नति आपंकर बंधु मैंने आज आप बंधु मान कथा देखिए जहाँफल कि बंधु मैंने असंतुष्ट होते आज कथबार्ता कला बेले हुसियार कथबार्ता कर निजर आत्मीय लोक आज शत्रु हो तेणु ये सतर्क रुहतु एवं परिस्थितिर जटिलता किसी आसीपे आसने सफलतार समाधान बाट आप तेणु बाध विवाद दूरे रुहतु गृह टे अशांति देखा दे पारे जो कार्य करेंगे भावी चिंती कार्य करेंगे निश्चिंत सफलता मिले संतान मान आज आप खुशी हे दाम्पत्य जीवन सुखद है किंतु माँ को किसी समस्या आसपे शारीरिक पीड़ा माँ को किसी आसपे तेणुक सतर्क रहे महिला माने आनंदर समय अतिबाहित करेंगे छात्र छात्री मैंने शिक्षा क्षेत्र में उन्नति करेंगे। जय माँ मंगला जय श्री सर्वेशा स्वस्ति भवन्तु सर्वेशा पूर्ण भवतु सर्वेशा मंगलम भवतु ओम सर्वे भवन्तु सुखिनो सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् ओम शांति ओम शांति ओम शांति। माँ मंगला प्रभु सन्निधान समस्त मंगल विधान करता आज दिन समस्त सुखमय और शांति समय अतिबाहित। जय माँ मंगला जय श्री